ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶାରେ ଭୁବନେଶ୍ୱରରେ ହର୍ବାଲ ହୋଲି ହେଉଛି, ବଟ୍ ୟୁନିକ୍ ଜିନିଷ ରହିବ, ହର୍ବାଲ ହୋଲି ତାର ସ୍ଥାନ ପରିବର୍ତ୍ତନ କରିଛି। କଳିଙ୍ଗ ଅଶୋକ ବଦଳରେ ଏଥର ସାଣ୍ଡିସ୍ ଟାୱାରରେ ହର୍ବାଲ ହୋଲି ହେବା ପାଇଁ ଯାଉଛି। ଆଉ 24 ମାର୍ଚ୍ଚ ଇଭିନିଂ 4 PM ଅନୱାର୍ଡସ୍ ହେବ। ଯେହେତୁ ଆମ ପାଖରେ ସମୟ ସୀମା ରାତି 10 ପର୍ଯ୍ୟନ୍ତ ରହିଥାଏ, ତାହେଲେ ଲୋକମାନଙ୍କୁ ଏଣ୍ଟରଟେନ୍ ପାଇଁ ନାଚ ଗୀତ କରିବା ପାଇଁ ସମୟ କମ୍ ପଡ଼ିଥାଏ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ହର୍ବାଲ ହୋଲିକୁ ଏନ୍ଜୟ କରିବାକୁ ଆସୁଛନ୍ତି, ପ୍ଲିଜ୍ ଜଲ୍ଦି ଆସିବେ ଇଭିନିଂ 4 PM ଅନୱାର୍ଡସ୍। ଆଉ ଆମର ଓଡ଼ିଆ ସେଲିବ୍ରିଟି ମାନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ରହିଛି, ତା ସହିତ ବଲିଉଡ୍ର କିଛି କଳାକାର ମଧ୍ୟ ଆସୁଛନ୍ତି। ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଗୋଟେ ନୂଆ ଫିଲ୍ମ ଆସିଛି ଆର୍ଟିକଲ 370, ତାର ପ୍ଲେବ୍ୟାକ୍ ସିଙ୍ଗର ସେହଜାଦ ଅଲି ଆସୁଛନ୍ତି, ଆଣ୍ଡ ପ୍ୟାଡି ଶିବମ୍ ତାଙ୍କର ଗୋଟେ ବ୍ୟାଣ୍ଡ ଆସୁଛି, ତା ସହିତ ଡିଜେ ସାହିବା ଆସୁଛନ୍ତି, ଆଣ୍ଡ ବଲିଉଡ୍ ସେଲିବ୍ରିଟି ସଞ୍ଜୟ ମିଶ୍ରା ମଧ୍ୟ ଆସୁଛନ୍ତି। ଏସବୁ ସ୍ପେଶାଲ କାର୍ଯ୍ୟକ୍ରମ ରହିଛି ତାଙ୍କର ପରଫର୍ମାନ୍ସ ସହିତ, ତ ନୂଆ ରହିବ। ଆଉ ଯେମିତିକି ସବୁ ବର୍ଷ ଭଳିଆ ବ୍ଲାଇଣ୍ଡ ଆସୋସିଏସନ୍ ଆମ ସହିତ ଆସୋସିଏଟ୍, ବିଭିନ୍ନ ପ୍ରକାର ଅର୍ଫାନେଜ୍ ପିଲାମାନେ ଆମ ସହିତ ଆସୋସିଏଟ୍ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଆଉ ହର୍ବାଲ ହୋଲିଟା ଗୋଟେ ନିଆରା ରୂପରେ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।